ଭାଇମାନେ, ତମେ ଦେଖିପାରୁଛ, ଆମେ ବର୍ତ୍ତମାନ ଯାଉଛେ ଫିଷ୍ଟି କରିବା ପାଇଁ, ମାନେ ବଣଭୋଜି କରିବା ପାଇଁ ନୂଆ ବର୍ଷରେ। ଏଇଠି ଚାଲିଛି ବିଟୁ। ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଫିଷ୍ଟି କରିବା ଜାଗାରେ ପହଞ୍ଚି ଯାଇଛେ। ଚୁଲି ତିଆରି ସରିଛି, ରେଡ଼ି ହେଇଯାଇଛି। ଚୁଲି ସବୁ ତିଆରି ସରିଲାଣି। ଏଇଠି ଫିଷ୍ଟ କରାଯିବ ଏତିକ। ତାପରେ ସେପଟେ ବିଟୁ ଆମର ଗୋଟେ ସେପଟେ ଗୋଟେ ବଣ ମାଂସ ଗୋଟେ ପାଇଛି, ସେ ସେପଟେ ମାରିବ ବୋଲି କହୁଛୁ। ଦୌଡ଼ିକି ପାର ହେଲା, ଦେଖିପାରୁଛନ୍ତି ତ। ଥାଉ ଭାଇମାନେ, ଦେଖିପାରୁଛନ୍ତି, ଆଜି ଆମର ବତକ ଫିଷ୍ଟି ହେଉଛି। ବିଟୁ ଆଉ ବତକ ମାରୁଛି। ବତକଟା 5 କିଲୋ ପାଖାପାଖି ହବ। ତ ବିଟୁ ବତକଟିକୁ ମାରି ସାରିଲା। ଆଉ ସେପଟେ ଆମର ପାଣି ଗରମ ହେଇସାରିଛି। ବଳ ସେଇଠି ଛିଡ଼ା ହେଇଛି, ଦେଖୁଛୁ। ସେଇଠି ବିନୋଦ ଗୀତ ଶୁଣୁଛି। ଆଉ ଏଇସବୁ ଆମ ସାମାନ, ଏଇଟା ସବୁ କାଠ। ଏ ତ ପରିବେଶ। ଆଉ ଏଇଟା ଆମର ତାକୁ ତିଆରି କରୁଛନ୍ତି ବିଟୁ। ବତକ ପୁରା ହେଇସାରିଲାଣି, ବାକି କଟାକଟି ଅଛି। ବଳ ଏଇଠି ବିରିୟାନୀ ହବା ପାଇଁ ସେ କାମ କରୁଛୁ। ଆଉ ବିଜୟ ସେପଟେ ତାର ଖାଲି ଦେଖିବା କାମ। ଏଇଟା ସବୁ ଅଛନ୍ତି। ଆଉ ଦୁଃଖୀ ମହାରଣା ବସିଛି ସେପଟେ। ସେତିକ ତ ଆମର ହେଇଯାଇଛି, ବତକ ମାଂସ ହେଇଯାଇଛି ଆମର। ଆସନ୍ତୁ, ବତକ ମାଂସ ଆଡ଼େ ଯିବା। ତ ଦେଖିପାରୁଛନ୍ତି, ବତକ ମାଂସଟା ପୁରା ନଙ୍ଗା ହେଇଛି। ଆଉ ଏଇଗୁଡ଼ା ଆମର ଫିଷ୍ଟ କରିବା ପାଇଁ ଆସିଛନ୍ତି। ତ ସେପଟେ ଯାଇଛି ଆମର ବଳ ପୂଜା ମୁଜା କରିବା ପାଇଁ, କାହିଁକି ନା ବଣରେ ଆସିଛେ ନା ଫିଷ୍ଟ କରିବା ପାଇଁ, ଟିକେ ପୂଜା କରତେ ପଡ଼ିବ। ତ ଗାଧେଇ ଗୁଧାଇକି ଆମେ ଡ୍ରେସ୍ ଗୁଡ଼ା ଶୁଖେଇଛୁ। ତ ଏଇସବୁ ଏଇଟା ବିଟୁ। ତ ଖାଇସାରିଲା ପରେ ଟେଷ୍ଟଟା କେମିତି ଲାଗିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦେଖିପାରୁଛନ୍ତି, ଏବେ ବର୍ତ୍ତମାନ ଖଲି ଦିଆ ଆରମ୍ଭ ହେଲାଣି। ବିଟୁ ଖଲି ଦେଉଛନ୍ତି ଆଉ ଖାଇବା ପାଇଁ ଆମର ବସିଛନ୍ତି ସମସ୍ତେ। ଖଲି ଦେଉଛନ୍ତି ବିଟୁ ଆଉ ମୁଁ ଟିକେ ଭିଡ଼ିଓ କରୁଛୁ। ସେଇଠି ବସିବ ଦିଅ, ଏକଟରେ ଫାଙ୍କା ଅଛି ପୁରା ଜାଗା। ଏବେ ନୁହେଁ, ମୁଁ ବ୍ୟାଟେରୀ ଟିକେ ଫୁଲ୍ ହେଇଗଲା ନା। ହଉ, କହୁନୁ, ଭିଡ଼ିଓ କରୁଛୁ ସେ ପରା। ହଁ। ଛାଡ଼ିବ। ବଳାଇ ଭଲ କହିବ। ବଳ, ଟିକେ କହିଲୁ ଖାଇବା କେମିତି ହେଇଛି? ତ ସେଇଥିପାଇଁ ଚଟୁ ମଟୁଟା ସବୁ ସରିଯାଇଛି ଏଁ? ଚଟୁ ନିଏ ଇଏ ଆମର କରେଇର ଦେଖ, ସବୁ ସରିଯାଇଛି। ହାଣ୍ଡି ବି ଖାଲି। ବାକି ରହିଯାଇଛି ଗ୍ରେଭି ଟିକେ। ଗ୍ରେଭି ଟିକେ ବଳି ଯାଇଛି ବୋଧେ କହୁଛନ୍ତି। ଟିକେ। ଦୁନା, ଟିକେ କହ, କେମିତି ଲାଗିଥିଲା ଖାଇବା? ଖାଇବା ତମେ ତ ମାଂସ ଖାଇଲ, ମୁଁ ତ ଖାଲି ଅଣ୍ଡା ଖାଇଲି। ଦେଖ, ମୁଁ ଅଣ୍ଡା ଖାଇଲି। ତତେ ମନା କରିଥିଲେ କି ଅଣ୍ଡା ଖାଇଦେ, ଇଏ ହଉ ହଉ, ତୁ କହ କେମିତି ହେଇଥିଲା ଖାଇବାଟା? ଖାଇବାଟା ବହୁତ ବଢିଆ ହେଇଥିଲା। ଆଚ୍ଛା। ମୋ ଖାଇବାଟା ଭଲ ହେଇଥିଲା, ତୁ ମୋ ଖାଇବାଟା ମୁଁ ଜାଣିନି। ତ ଯାହା ବି ହଉ, ବିଟୁ, ଟିକେ କହିଲୁ ଖାଇବା କେମିତି ହେଇଥିଲା ବତକ ମାଂସ? ସୁପର। ତମେ ତ କେବେ ଖାଇ ନଥିବ। ହଁ, ଏଇ। କହିଦେଲା ଗୋଟେ କଥା। ତ ଭାଇ, ଖାଇବା ଦେଖିପାରୁଛନ୍ତି, ଭଲ ହେଇଛି ଖାଇବା। ତ ଖାଇବା ଏମିତି ରେଟ୍ରେ ହେଇଥିଲା ଯେ କି କଡ଼ା ମଡ଼ା ସବୁ ସରିଗଲାଣି। ଭାତ ହାଣ୍ଡିରେ ବି ଭାତ ନାହିଁନି। 2 କିଲୋ ଚାଉଳ। 2 କିଲୋ ଚାଉଳ ସମସ୍ତେ ଖାଇସାରିଲେଣି। 2.5 କିଲୋ। ତ ଖାଇବା ପୁରା ଅଲଗା ପ୍ରକାର ହେଇଥିଲା। ତ ସେତିକି କହି ରଖୁଛି। ତ ଆଉ ଆମକୁ କହିବାକୁ ପଡିବନି, ଆଉ ଧୋଇବାକୁ ପଡିବନି ବାସନ କୁସନ ସବୁ। ପୋଛା ସରିଲାଣି। ବାସ୍, ସେତିକି। ଭାଇମାନେ ଦେଖିଛନ୍ତି, ସବୁ ଖିଆ ପିଆ ସରିଲା ପରେ ବାସନ ମଜା ଚାଲିଛି। ଯେହେତୁ ବିନୋଦ ବେଶୀ ଖାଇଥିଲା, ସେଥିପାଇଁ ତାକୁ ଦେଖିପାରୁଛନ୍ତି, ସେଇ ଛୁଆଟା, ସେ ଗୁରା ଗୁରା ଛୁଆଟା ବେଶୀ ଖାଇଥିଲା। ସେଇଥିପାଇଁ ତାକୁ କରେଇଟା ଧୁଆ କରା ହେବା ପାଇଁ ଦିଆହେଇଛି। ଆଉ ଦୁନା ତ ଦେଖିପାରୁଛନ୍ତି, ଇଏ ତ ଅଣ୍ଡା ଖାଇବା ଛୁଆ। କଟିଂ କିନ୍ତୁ ମସ୍ତ ହେଇଛି। ତ ଖାଇସାରିକି ଧୋଇ ସାରିଲେଣି। ଦେଖୁଛୁ, ଆମର ବଣକଡ଼ ଜାଗା ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଏଇ ଛୁଆଟା ମାଂସ ଫିଙ୍ଗିଛି, ଏଇ ଛୁଆଟା ମାଂସ। ଦେଖା, ଏଇଠି ଦେଖା, ଏଇ ଛୁଆଟା, ଏଇ ଛୁଆଟା। ସେଇ ଛୁଆଟା ମାଂସ ଫିଙ୍ଗିଛି ସବୁ। ଯିଏ ବେଲା ଧଉଛି। ବେଲା ଯିଏ ଧୋଉଛି। ସବୁ ଧୋଇବ। ଆଉ ବେଶୀ ଛଡ଼ାନି ଘରେ। ନାଇଁ।